ଅରଣ୍ୟ ଭୁତୁଣି ଗୋଟିଏ ଗାଁର ଅଳ୍ପ କିଛି ଦୂରରେ ଜଙ୍ଗଲଟିଏ ଥିଲା। ଗାଁର ଲୋକମାନଙ୍କର କାଠ କଟା ଜଙ୍ଗଲ ଦ୍ରବ୍ୟ ବିକ୍ରୟ କରି ଜୀବିକା ନିର୍ବାହ କରିବା ନିତ୍ୟକର୍ମ ଥିଲା। ଗାଟିର ନାମ ଟାଙ୍ଗରାପାଲି। ଟାଙ୍ଗରାପାଲି ଗାଁର ଅନତି ଦୂରରେ ନଦୀଟିଏ ପ୍ରବାହିତ ହେଉଛି। ନଦୀରେ ବନ୍ଧ ପକାଯିବ। ଗାଁର ମୁଖୁଆ ଶୁକ୍ରା ମୁଣ୍ଡା ଏହି ବନ୍ଧ ପାଇଁ ଶ୍ରମିକମାନଙ୍କର ନେତୃତ୍ୱ ନେବେ। ଠିକାଦାର ମୁର୍ମୁ ସାନ୍ତେରା ଶୁକ୍ରା ଘରକୁ ନୀତି ନୀତି ଯାଉଛି। ଶୁକ୍ରା ମନେ ମନେ ଚିନ୍ତା କଲା, ଘରେ ବଢ଼ିଆଳି ଝିଅଟେ ଅଛି। ଠିକାଦାର ମୁର୍ମୁ ମୋଟେ ଭଲ ଲୋକ ନୁହେଁ। ଏହା ଭାବି ଶୁକ୍ରା ପ୍ରତିଦିନ କାମକୁ ଯିବା ସମୟରେ ଝିଅ ପଲ୍ଲବୀକୁ ସଚେତନ ହୋଇ ଘରେ ରହିବାକୁ କହେ। ଦିନକର କଥା, ଠିକାଦାର ମୁର୍ମୁ ଶୁକ୍ରା ଘରକୁ ଆସି କହିଲା, ଶୁକ୍ରା, କାଲି ନଦୀ ବନ୍ଧ କାମ ହେବ। 500 ଶ୍ରମିକ ବନ୍ଧ କାମ ପାଇଁ ଦରକାର, ଯୋଗାଡ଼ କରିବ। ଏହା ଶୁଣି ଶୁକ୍ରା ମୁଣ୍ଡା ଚିନ୍ତାରେ ପଡ଼ିଲା। ଗାଁ ଗାଁ ବୁଲି ଶ୍ରମିକ ଯୋଗାଡ଼ କଲା। ଆସନ୍ତା କାଲି ନଦୀ ବନ୍ଧ କାମ ହେବ। ଲୋକମାନଙ୍କୁ ଶୁକ୍ରା ଜଙ୍ଗଲ ଆରପାଖ ନଦୀ ମୁହାଣ ପାଖରେ ସମସ୍ତ ଲୋକମାନଙ୍କୁ ଏକତ୍ରିତ କରି ଶୁକ୍ରା ଠିକାଦାରକୁ ଚାହିଁ ରହିଥିଲା। ଠିକାଦାର ମୁର୍ମୁ ଆସିଲା। ସମସ୍ତ ଶ୍ରମିକଙ୍କୁ ନେଇ ନଦୀବନ୍ଧ କାମ ଘମାଘୋଟ ଭାବେ ଚାଲିଥାଏ। ଦିନକର କଥା, ପଲ୍ଲବୀର ମା ଶାଳ ପତ୍ର ତୋଳିବା ପାଇଁ ଜଙ୍ଗଲକୁ ଯାଇଥାଏ। ଶୁକ୍ରା ନଦୀବନ୍ଧ କାମକୁ ଯାଇଥାଏ। ଘରେ ଏକମାତ୍ର ଝିଅ ପଲ୍ଲବୀ ଦିନଗତ ରତ ହୋଇ ଆସୁଥାଏ। କାହିଁ କଳା ମେଘ ଖଣ୍ଡେ ଉଠାଇ ଆସିଲା। ଚାହୁ ଚାହୁ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା। ଶୁକ୍ରା ଘରେ ନିଆରା ଝିଅଟିଏ ପଲ୍ଲବୀ। ଘରକୁ କେହି ନ ଫେରିବା ବିଳମ୍ବର ସୁଯୋଗ ନେଇ ଦଳେ ଗୁଣ୍ଡା ଆସି ପଲ୍ଲବୀକୁ ବଳାତ୍କାର କଲେ। ବର୍ଷା ଶାନ୍ତ ହେଲା ପରେ କାହିଁ ନିଖୋଜ ହୋଇଗଲେ। ନିର୍ଯାତିତା ପଲ୍ଲବୀ ଗୁଣ୍ଡାଙ୍କ ନିର୍ଯାତନାରେ ମୂର୍ଚ୍ଛା ହୋଇଗଲା। କିଛି ସମୟ ପରେ ପଲ୍ଲବୀର ମା ବାପା ଘରେ ଆସି ପହଞ୍ଚିଲା ପରେ ଦେଖିଲେ ପଲ୍ଲବୀର ଅବସ୍ଥା ବଡ଼ ବିପଦ। ଝିଅକୁ ପାଣି ଛିଞ୍ଚ ତାର ଚେତା ଆଣିଲେ। ଝିଅକୁ ସବୁ କିଛି ପଚାରି ମୁଣ୍ଡରେ ହାତ ଦେଲା ଶୁକ୍ରା। କିଛି ଦିନ ପରେ ପଲ୍ଲବୀର ଗର୍ଭ ବଢ଼ିବାରେ ଲାଗିଲା। ଜାଣିଶୁଣି ଗାଁ ମାଇପି ଟାହୁଲି ଟାପରା କଲେ। ଏହା ପଲ୍ଲବୀ ପକ୍ଷରେ ଅସହ୍ୟ ଥିଲା। ଦିନେ ପଲ୍ଲବୀ ଦିନ ଦ୍ୱିପ୍ରହରରେ ମନକଷ୍ଟ ଦୁଃଖରେ କଳଙ୍କିତ ଶରୀରଟିକୁ ହଜେଇ ଦେଲା ଜଙ୍ଗଲର ଶାଳଗଛ ମୂଳେ। ପିଲାମାନେ ଭୂତ ନା ଶୁଣିଲେ ମନରେ ଶଙ୍କା ଆସେ। ଏବେ ଗୋଟିଏ ଭୂତୁଣୀର ଆତ୍ମା କାହାଣୀ ଜାଣିବ। ସବୁଦିନ ଭଳି ସେଦିନ ଶୁକ୍ରା ଓ ତାର ସ୍ତ୍ରୀ କାମରେ ଯାଇଥାନ୍ତି। ଦିନ ନ ବୁଡୁଣୁ ଷୋଳ ଘରେ ଆସି ପହଞ୍ଚିଲେ। ଦେଖିଲେ ଘରେ ଝିଅ ନାହିଁ। ଚାରିଆଡ଼େ ଖୋଜିଲେ, କେଉଁଠି ପାଇଲେ ନାହିଁ। ସେହି ସମୟରେ 2 ଜଣ ଶବର ଶବରଣୀ ଶୁକ୍ରା ମୁଣ୍ଡା ଘରେ ଖବର କଲେ, ଜଙ୍ଗଲର ଶାଳ ଗଛ ଡାଳରେ ଗୋଟିଏ ଝିଅ ଫାଶି ଦେଇଛି। ଏହା ଶୁଣି ଶୁକ୍ରା ଓ ତାର ସ୍ତ୍ରୀ ଫାଶିରେ ମନ ଦୁଃଖରେ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଗଲେ। ଝୁଲୁଥିବା ଝିଅକୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠିଲେ। ସେହିଦିନଠାରୁ ପଲ୍ଲବୀ ଗୋଟିଏ ଭୂତୁଣୀ ହୋଇ ଜଙ୍ଗଲର ଶାଳ ଗଛରେ ରହିଥାଏ। ଗାଁରୁ ଗୋରୁ ଗାଈ ଚରାଇବା ପାଇଁ ଗଉଡ଼ଟିଏ ହାତରେ ଛତା ମୁଣ୍ଡରେ ପଗଡ଼ି ବାନ୍ଧି ଜଙ୍ଗଲରେ ବୁଲିବା ସମୟରେ ଥକା ହୋଇ ସେହି ଶାଳ ଗଛ ତଳେ ବିଶ୍ରାମ ନେବା ପାଇଁ ଗଛ ମୂଳକୁ ଗଲା। ଶ୍ରମ ଝାଳ ଗାମୁଛାରେ ପୋଛି ଥଣ୍ଡା ପବନ ଖାଉଥାଏ। ହଠାତ୍ ଜଗୁଆଳି ଦେଖିଲା ଗଛ ମୂଳରେ ଧୋବ ଫରଫର ଶାଢ଼ୀ
ପିନ୍ଧିଥିବା ଅବିବାହିତା ଝିଅଟିଏ ଛିଡ଼ା ହୋଇଛି। ଚାହୁ ଚାହୁ ହଠାତ୍ କୁଆଡ଼େ ଉଭେଇ ଗଲା। ଜଗୁଆଳି ମନେ ମନେ ଚିନ୍ତା କଲା, କିଏ ସେହି ଝିଅଟେ, କୁଆଡ଼େ ଚାଲିଗଲା। ଜଗୁଆଳି ଚାରିଦିଗକୁ ଚାହିଁଲା। ଗଛ ଉପରକୁ ଚାହିଁଲା ବେଳକୁ ଦେଖିଲା ହଠାତ୍ ଶାଳ ଗଛ ଡାଳରେ କିଏ ଜଣେ ଝିଅ ଫାଶିରେ ଝୁଲୁଛି। ଜଗୁଆଳି ଆଶ୍ଚର୍ଯ୍ୟ ହୋଇ ଉପରକୁ ଚାହିଁ ରହିଲା। ବେଳ ଗଡ଼ ରତ ହୋଇ ଆସୁଥାଏ। ଗୋରୁ ଗାଈ ଜଙ୍ଗଲରେ ଇତଃସ୍ତତ ହୋଇ ଚରୁଥାନ୍ତି। ଜଗୁଆଳି ହାତରେ ବାଉଁଶ ଠେମ୍ବେଣିଟି ଧରି ଧାଇଗଲା ଅରଣ୍ୟ ପ୍ରାନ୍ତର ମଧ୍ୟକୁ। ଘୋର ବିଷମ ସଙ୍କଟରେ ପଡ଼ିଲା ଜଗୁଆଳି। ହେ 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 ଜଗୁଆଳି ଡାକ ଦେଲା। ଗୌଜ ଗାଈ କାନଦେରି ଆଖୁ ପିଛାଡ଼ି ଠିଆ ହୋଇ ରହି ଗୋ ବଛାଗଣ ଜଗୁଆଳି ଯିବା ପଛେ ପଛେ ରୁଣୁଝୁଣୁ ପାଉଝ ଘୁଙ୍ଗୁର ଆଉବାଳ। ସତେ ଯେମିତି ଗୋଟିଏ ସ୍ତ୍ରୀ ଲୋକର ପାଦର ଛଛମ ଶବ୍ଦ। ଜଗୁଆଳି ଏଣେ ତେଣେ ଚାହିଁ ଦେଖୁଲା, ଗୋଟିଏ ବୁଦା। ପାଖରେ ହାତେ ଓଢ଼ଣି ପକାଇ ଧୋବ ଫରଫର ଶାଢ଼ୀ ପିନ୍ଧି ବୋହୂଟିଏ ଛିଡ଼ା ହୋଇଛି। ଏହା ଦେଖ ଜଗୁଆଳି ମନରେ ଶଙ୍କା ଭରିଗଲା। ସେ ଆବାକାବା ହୋଇ ଚାହିଁ ରହିଲା। ଆରେ ବାପରେ ବାପ, ଏ ତ ଗୋଟିଏ ଅରଣ୍ୟ ଭୁତୁଣୀ ଏହି ଜଙ୍ଗଲରେ ବୁଲୁଛି। ଜଗୁଆଳିର ପିଳେଇ ପାଣି ହୋଇଗଲା। ଜଗୁଆଳି ଗୋବଛାଗୁଡ଼ିକୁ ନେଇ ଶୀଘ୍ର ଗାକୁ ବାଟ କାଟିଲା। ଆଈମାଠାରୁ ଏପରି ଅରଣ୍ୟ ଭୁତୁଣୀ କାହାଣୀ ଶୁଣି ନାତି ଅଳୁ ଓ ନାଳୁଣୀ ବେବୀ ମନରେ ଶବ୍ଦ ଭରିଗଲା। ସେ ଦୁହେଁ ବିସ୍ତୃତ ହୋଇ ଚାହିଁ ରହିଲେ। ଆଈମାଙ୍କ ମୁହଁକୁ ଚାହିଁ ଦୁହେଁ ପଚାରିଲେ, ଆଉ କଣ ହେଲା ତାପରେ? ଆଈ ହସି ହସି ପାଟିରୁ ପାନ ଖୁଲିଟିକୁ ବାହାରେ ପକାଇ କହି ଉଠିଲେ, ନା ଆଈମା, ତୁମେ ତାପରେ କଣ ହେଲା କୁହ। ଆଈମା କହିଲେ, ଏବେ ଶୁଣ। ଜଙ୍ଗଲ ବୋଇଲେ ଅରଣ୍ୟକୁ ଛାଯାଏ। ସେହି ଅରଣ୍ୟ ଆମ ସମସ୍ତଙ୍କ ପାଇଁ ଭିଭିଭୂମିର ଗନ୍ତାଘର। ବେନି ରହ ସ୍ୱରରେ କହି ଉଠିଲେ, ଅରଣ୍ୟରେ କଣ ସବୁ ଜୀବଜନ୍ତୁ ଥାନ୍ତି? ଆଈମା କହିଲେ, ଅରଣ୍ୟରେ ବାଘ, ଭାଲୁ, ଠେକୁଆ, ହରିଣ, ବଡ଼ ବଡ଼ ସାପ ପ୍ରଭୃତି ହିଂସ୍ର ପଶୁମାନେ ଥାନ୍ତି। ତା ସହିତ ମୟୂର, ପେଚା, ବାଦୁଡ଼ି, କୋଇଲି, ହଳଦୀବସନ୍ତ, ବଣ କୁକୁଡ଼ା ଇତ୍ୟାଦି ଦେଖିବାକୁ ମିଳେ। ଆଉ ମଧ୍ୟ ଭୂତପ୍ରେତମାନଙ୍କର ଶଙ୍କା ଥାଏ। ଯେପରିକି ଜଗୁଆଳି ଅରଣ୍ୟ ଭୁତୁଣୀକୁ ଦେଖୁ ଡରି ଯାଇଥିଲା। ତା ଅରଣ୍ୟରେ ରହୁଥିବା ସାନ୍ତାଳ ଶ୍ରେଣୀର ଲୋକମାନେ ପ୍ରତିବର୍ଷ ନିଜର ସୁରକ୍ଷା ପାଇଁ ବନଦୁର୍ଗାଙ୍କୁ ପୂଜା କରନ୍ତି। ସେମାନେ ଏହି ପୂଜାକୁ କରମା ପୂଜା କହିଥାନ୍ତି। ସେହି ସାନ୍ତାଳମାନେ ପର୍ବରେ ମୁଣ୍ଡରେ କରମା ଡାଳ ଖୋସି ମାଦଳ ବଜାଇ ସ୍ତ୍ରୀ ପୁରୁଷ ଉଭୟେ କରମା ଗଛ ପୂଜା କରିଥାନ୍ତି। ତା ସହିତ ହାଣ୍ଡିଆ ପିଇ ମାଦଳର ତାଳେ ତାଳେ ନୃତ୍ୟ କରିଥାନ୍ତି। ବନ ଦୁର୍ଗାଙ୍କ ପାଖରେ ପଶୁ ବଳି ଦିଅନ୍ତି ଓ ଇଷ୍ଟଦେବୀ ଚାମୁଣ୍ଡାଙ୍କୁ ସୁମରଣା କରି ମନ କଥା ଜଣାନ୍ତି। ଆଈମା ନାତି ନାତୁଣୀଙ୍କ କହିଲା, ଅରଣ୍ୟ ଭୁତୁଣୀ ହେଲା ଗୋଟିଏ ଜଙ୍ଗଲ କାହାଣୀ। ଏହା ଅରଭ୍ୟ ପରିବେଶର କଥା। ହଉ ପିଲାଏ, ଆଜି ପାଇଁ ଏତିକି। ଫୁଲ ଫୁଟେ କେତକୀ। ଯଦି ଆପଣମାନଙ୍କୁ ଏଇ ଗପଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।